ଜହ୍ନରେ ଲେଖିଥିଲା ତାରାରେ ଲେଖିଥିଲା ବର୍ଷ ଶେଷକୁ ଗଲାଣି ଏ ଦିଟା କୁଆଡ଼େ ଦେଖା ନାହାନ୍ତି। ଆଜି ଟିକେ ପାଣି ଫାଣି ଟିକେ ହେଇଯାତା କୁଆଡ଼େ ଗଲେ ଡିଷ୍ଟର୍ବ ଲାଗିଲାଣି ଏ ଦିଟାକୁ। ତୁ ଦେଖା କୋଉଠି କରୁଛୁ। ହ୍ୟାଲୋ ହ୍ୟାଲୋ ଆରେ ହାଡ଼େ ତୁ କ'ଣ ଦେଖା ଦର୍ଶନ ନାହିଁ ତୋର ପହଞ୍ଚି ତୁ ଆଜି ବର୍ଷ ଶେଷ ହେଲାଣି ମୋତେ କହିଥିଲେ ରେ କାଲି ଆଇବ ବୋଲି ସେ ଗଛ ପାଖକୁ। ହଁ ରେ କାଲି ସିନା କହିଥିଲି ଯେ ମୋର ଏବେ ଟିକେ ଘରେ କାମ ଅଛି ଆଉ କାମ ସାରିକି ମୁଁ ଯାଉଛି ଜଲ୍ଦି ଯାଉଛି। ହଉ ତା ତୁ ଆଇଲାରୁ ପିଲା ତୁ ହେଲେ ସାଥିରେ ଧରିକି ଆବୁ ହେଲା। ହଁ ହଁ ହଉ ମୁଁ ପିଲା ତୁ ଧରି ଆବୁ ସାଥିରେ ହେଲା। ଆଜି ମୁଁ ଭୁଲି ଯାଇଥିଲି ସାଥିରେ ଆସିଥିଲି ଏ ହଉ ମନେ ପକାଇଲା ଆଉ ଚାଲ ପିଲା ତୁ ଡାକି ଧରିକି ଆଉ। ଏ ପିଲାଥ କ'ଣଟେ ଗଛରେ ଚଢ଼ୁଛୁ ତୁ? ଏ ବଗ ଯାକ ବଇକି ସବୁ ଏଇଟା ହଗା ହାଗି କରିଦେଉଛି ଗନ୍ଧୁଛି ସେଥିପାଇଁ ଯାଉଛି ଓଡ଼େଇ ବୋଲି ଆଉ। ଆଜି 31 କ'ଣ ଭୁଲିଗଲୁ ରେ? ହଁ ହଉ ତା ତା ମା ଆଜ୍ଞା ମାନେ ଏପର୍ଯ୍ୟନ୍ତ କୋଉଠି ଥିଲା ରେ? ମା ଆଜ୍ଞା କାଲି କହିଦେଲେ ହଁ ହଁ କହିଦେଲେ ଆଜି ମୁଁ ଘଣ୍ଟା ହେଲା କହିଛି ଆଜ୍ଞା ଆଇବାକୁ ତମ ଟିକେ ସମୟ ହଉନି। ନାଇଁ ରେ ବାବା କହୁଥିଲେ ସେ ଟେକିକି ରଖିଲା ଉପରେ ଟେକିକି ରଖିଲା ବେଳକୁ ଟିକେ ଟାଇମ୍ ହେଇଗଲା ଆଉ। ସରି ତିନା ସବୁ ଡାକିବାକୁ ଗଲା ବେଳକୁ ସେ ଗଛ ଉପରେ ଚଢୁଛି ଆଉ ବଗ ଭେଣୀ ହଗି ଦଉଛି ଯେ ବାସ୍ନା ହଉଛି ବୋଲି ଆଉ। ହଁ ହଉ ସରି ଆଉ ମୋର ତ ଭୁଲି ଯାଇଥିଲି ଯେ ଆଉ କ'ଣ କରିବା ବଗ କ'ଣ ବାଗ ହଉଛି ବା। ଆଉ ତୁ ଯା ମେଟେରିଆଲ ସବୁ ଧରି ପଳେଇବାକୁ ତିନା ତ ଆଉ ଆମେ ଦି ଜଣ ଯାଇକି ସେ ଢେର ବଇଛୁ। ହଁ ହଉ ମୁଁ ଯାଉଛି ଧରି ଆଉଛି ତମେ ଯାଅ ବଇଥ ସେଠି। ଆଉ କ'ଣ ଭାବିଲେ ଚା ଜଲ୍ଦି ଯା ସେଠି ଯା ସେଠି ତ ଆଇବ ସେଠି ଆଉ। ହଁ ଚା ଚା ବଇଲା ଚା ସେଇଟା ଆସିବ ଆଉ ଚା ବସ ତିନା ତ ଧରି ପଳେଇଲାଣି ଆଉ ଜଲ୍ଦି ଆଣେ ତଣ୍ଟି ଶୁଖିଗଲାଣି ରେ। ହଁ ହଉ ଚାଲ ଏ ମଣ୍ଟୁ କ'ଣ ହେଲା ରେ? ମୁଁ ଆସିଲା ବେଳକୁ ତୋ ବାବା ସେ ସାଇଡ଼ରେ ଛିଡ଼ା ହେଇଥିଲା ମୋତେ ଦେଖିଛି କି ନାହିଁ ମୁଁ କହିପାରିବିନି। ନାଇଁ ଜାଣିକି ଏତେ ଲେଟ୍ରେ କହୁଛୁ। ଏ ହାଡ଼େ ଜଲ୍ଦି ପିଆ ପିଇ କରି ଚାଲିଲେ ପଳେଇବା ନହେଲେ ପାଇଲେ କେଡ଼େଇ ଦେବ। ହଁ ଜଲ୍ଦି ପିଆ ପିଇ କରି ପଳେଇବା। ଏ ମଣ୍ଟୁ ଭାଗ ତୋ ବାବା ଆଇଲାଣି। ଭାକୁଡ଼ା ପିଲା ତୁ ଏଇଟା କି ନବନାଟ କରୁଛୁ ରହ ତୋତେ ଆଜି ଦଉଛି। ନାଇଁ ବାବା ଆଉ କେବେ କରିନି ନାଇଁ ବାବା। ଏତେ ସବୁ ନାଟ ଶିଖୁଛୁ ନେ ଆଉ କେବେ କରୁ ନାଇଁ ବାବା ଛାଡ ଆଉ କେବେ ଛାଡ। ତୋତେ ଛାଡ଼ିବି ଆଉ ଖାଲି ତ ଅଦା ରସୁଣ କୁଟିଲା କୁଟୁଛି ର ଦେଖେ ନେ ସିଧା ଘରକୁ ଆବୁ ହେଲା। ଯଦି ଲେଟ୍ ହେଲା ବେଲେ ଘରେ ଆଉଥରେ କୁଟିବି। ସିଧା ଘରକୁ ଆବୁ ହେଲା। ଯଦି ଲେଟ୍ ହେଲା ବେଲେ ଘରେ ଆଉଥରେ କୁଟିବି। ଜଲ୍ଦି ଆ। ଏ ବୋପା ମାଲୋ କି ମାଡ ବୋପା। କ'ଣ ଅନୁରୋଧ କରୁଛି ମଦ୍ୟପାନରୁ ଦୂରେଇ ରୁହନ୍ତୁ। ଆମ ଶରୀର ହେଉଛି ଆମର ଅମୂଲ୍ୟ ସମ୍ପତ୍ତି। ଆମ ସମ୍ପତ୍ତିକୁ ଆମେ ନଷ୍ଟ କରିବା ନାହିଁ। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ହେଇଛି ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଆଉ ହଁ ଆପଣଙ୍କ ମତାମତ କମେଣ୍ଟରେ ଜଣାଇବେ।